ଗୋଟେ ସାଧାରଣ ଲୋକ ହାଇକୋର୍ଟକୁ ଯିବା, ସେଠି ପିଟିସନ୍ ଫାଇଲ୍ କରିବା, ଇଏ କେତେ ସହଜ, ଇଏ କେତେ ଡିଫିକଲ୍ଟ ହେଉଛି? ବିକଜ୍ ଆପଣମାନେ ଲଢ଼େଇ କରୁଛନ୍ତି, ଆପଣ ସୁବ୍ରତ କୁହନ୍ତୁ, ଆପଣମାନେ ଲଢ଼େଇ କରୁଛନ୍ତି, ଇଏ କେତେ ଡିଫିକଲ୍ଟ? ଗୋଟେ ସାଧାରଣ ଲୋକ, ସିଏ ଆଜ୍ଞା ଏତେ ଆଇନ ଅଦାଲତ କେମିତି ଜାଣିବ? ହାଇକୋର୍ଟକୁ ଯିବ, ପିଟିସନ୍ କରିବ? ଆଜ୍ଞା ଆଜ୍ଞା, ଅଦାଲତ ଯାକେ ଯିବା, ମୁଁ ଗୋଟେ କଥା ଆପଣ କହିଲେ ମୁଁ କହୁଛି, ଏବଂ ସସ୍ମିତ ବାବୁଙ୍କୁ ବି ମୁଁ ଗଣମାଧ୍ୟମରେ ପଚାରୁଛି, ସସ୍ମିତ ବାବୁ, ଯେ ଆପଣ ଘରୁ ପଦାକୁ ବାହାରିଲେ ଗାଡି ଗାଡି ଦରକାର, ଗାଡିରେ ଚଢିଲେ ପଇସା ଦରକାର। ଆମେ ତ ସାଧାରଣ ଗରିବ ଖଟିଖିଆ ଲୋକ, ଆମେ କୋର୍ଟରୁ ପଇସା ପାଇବୁ ଯେ କୋର୍ଟକୁ ଯିବୁ, ଓକିଲଙ୍କୁ ପଇସା ଦେବୁ ଏବଂ କୋର୍ଟରେ ଲଢେଇ କରିବୁ। ଯଦି ବି ଯୋଉ କୋର୍ଟରେ ଆମେ ଲଢେଇ କଲୁ, କୋର୍ଟରୁ ଅର୍ଡର କଲୁ, ଆପଣଙ୍କର ଯୋଉ ଗୋଲାମ ପୋଲିସ ରହିଲା, ସେ ଅର୍ଡରଟାକୁ, ହାଇକୋର୍ଟ ଅର୍ଡରଟାକୁ ଏ ପୋଲିସ ମାନିବା ପାଇଁ ଆଜ୍ଞା ଏଠି ପୁରା ମାନେ କେବେ ବି ମାନୁ ନାହିଁ। ଏବଂ ଯୋଉଠିକି ଆମେ ତ ସାଧାରଣ ଗରିବ ଲୋକ, ଆମେ ସେ ଯୋଉ ପିହୁର କଥା ଉଠଉଛି, ପିହୁ ମାକୁ, ପିହୁ ମା ଭୁବନେଶ୍ୱର ଆସିବାକୁ ହେଲେ ତାକୁ 200 ଟଙ୍କା ଦରକାର। କିଏ ରାଜ୍ୟ ସରକାର ଦେବେ? ସେ କୋର୍ଟରୁ ଆଣିବ ଟଙ୍କା ଯେ ଭୁବନେଶ୍ୱର ଆସିବ, କୋର୍ଟରୁ ଆସିବ ଯେ ଲଢେଇ କରିବ। ଯେ ଏଠି ତ ବଡ ବଡ ନେତା ମନ୍ତ୍ରୀ ରହିଲେ ହତ୍ୟାକାରୀ, ଏବଂ ସେ ତାଙ୍କ ବିରୁଦ୍ଧରେ ଏତେ ଟଙ୍କା କୋର୍ଟରୁ ପାଇବ, ଯାହାଫଳରେ କି ସେ ତାଙ୍କ ବିରୁଦ୍ଧରେ କୋର୍ଟରେ ନ୍ୟାୟ ଲଢେଇ ଲଢିବ। କୁହନ୍ତୁ ମତେ ସସ୍ମିତ ବାବୁ, ଯଦି ଆପଣ ଆମ ଷ୍ଟେଜକୁ ଆସନ୍ତୁ, ଆମେ ଖଟିଲେ ଖାଇବୁ, ଆମେ କୋର୍ଟରୁ ଟଙ୍କା ପାଇବୁ ଯେ କୋର୍ଟକୁ ଯିବୁ? ଆପଣ ତ ସବୁ ପୋଲିସ କି କିଣିଲେ, ସେଇଠି ତ ତଦନ୍ତକୁ ବାଟବଣା କଲେ, ଆପଣଙ୍କର ଯୋଉ ବିଜୁ ଜନତା ଦଳର ଯୋଉ କର୍ମୀମାନେ ରହିଲେ, ଯୋଉ ମନ୍ତ୍ରୀମାନେ ରହିଲେ, ସେ ତ ସବୁ ହତ୍ୟାକାରୀ ହେଲେ। 10 ଜଣ ଲୋକ 161 ଷ୍ଟେଟମେଣ୍ଟରେ କହିଲା ପରେ ମଧ୍ୟ ଏ ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳର ଚାଟୁକାର ପୋଲିସ ନା କାଟିଦେବ, ଆପଣ ସହ କରିପାରିବେ କି? ଅୟ ସସ୍ମିତ ବାବୁ, ମୋ ପ୍ରଶ୍ନର ଆପଣ ଉତ୍ତର ଦେବେ? ଯଦି ଯେହେତୁ ଏଠି ଆପଣ ଜାଣିଥିବେ, ମାହାଙ୍ଗାର ଯୋଉ ଡବଲ ମର୍ଡର ଘଟଣା ଘଟିଲା, ତାହା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କଲା। ସେଥିରେ ଯିଏ ପୂର୍ବତନ ଆଇନ ମନ୍ତ୍ରୀ ବିଧାୟକ ପ୍ରତାପ ଜେନା 13 ନମ୍ବର ଅଭିଯୁକ୍ତ ହେଲେ, ଯିଏ ମାହାଙ୍ଗାର ଥାନା ଅଧିକାରୀ ଥିଲେ, ସିଏ ତାଙ୍କୁ ଗିରଫ କରିବା ତ ଦୂରର କଥା, ତାଙ୍କୁ ଆଜ୍ଞା ତଦନ୍ତ ପରିସରଭୁକ୍ତ କଲେ ନାହିଁ, ବରଂ ତାଙ୍କ ନାଁକୁ ଚାର୍ଜସିଟ୍ କାଟିଦେଲେ।